ମୋ ନାଁ ସସ୍ମିତା ଜେନା। ମୁଁ ଗୋରୁଖା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନରେ ଲଢ଼େଇ କରୁଛି। ମୋ ଚିହ୍ନ ମାଛ ଚିହ୍ନ। ଏହି ଚିହ୍ନରେ ଜନତାମାନଙ୍କୁ ମୁଁ ଅନୁରୋଧ କରୁଛି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଚଳିତ 5 ବର୍ଷ ଆପଣମାନଙ୍କର ସେବା କରିଆସିଛି ଆଉ ବର୍ତ୍ତମାନ ମଧ୍ୟ ସୁଯୋଗ ଦେଲେ ଆପଣମାନଙ୍କ ସେବାରେ ଲାଗିବି। ଏହା ଆପଣମାନଙ୍କୁ ମୁଁ କଥା ଦେଉଛି, ଅଧୁରା କାମ ସମ୍ପୂର୍ଣ୍ଣ କରିବି।